କେମିତି ଅଛନ୍ତି? ମୁଁ ଆଉଥରେ ଆସିଛି ଗୋଟେ ଚାନ୍ସେଲର ଭିଡ଼ିଓ ଦେଖିବା ପାଇଁ। ସେଇଠି ମୁଁ ବେଦବ୍ୟାସ ଟେମ୍ପଲ କେତେ ସବୁ ଟେମ୍ପଲ ଗାଇଡ଼ ଦେଖେଇବି। ମ୍ୟାଚ୍ ଭିଡ଼ିଓ ଗୋଟେ ରାଉରକେଲାର ସିଟିର ମଝି ପଏଣ୍ଟ ତାପରେ ଗାଁ ସେଇଟା ଦେଖନ୍ତୁ ରେଲୱେ ଷ୍ଟେସନ ରାଉରକେଲାର। ଗାଁ ଏଇଟା ହେଲା ବୈଷ୍ଣୋଦେବୀ ଟେମ୍ପଲ। जब ऊपर वाला तोते बड़ी सारी थी बाई इधर कारी गोरी देखी चमकी हनुमान बाटी का सेटा 75 फुट ऊंचा एटा ଭାଇ। ବହୁତ ସାରା ପଶୁପକ୍ଷୀ ଅଛନ୍ତି, ସେଇଟା ଏବେ ବନ୍ଦ ହେଇଯାଇଛି, ସେଇଟା ଏବେ ବନ୍ଦ ହେଇକି ରହିଛି। ଏଇଠି ମହାଭାରତର ଯୁଦ୍ଧ ହେଇଥିଲା। ଆଉ ଏଇଠି ଯେଉଁ ପଣ୍ଡ ଅଛି, ଏଇଠି ଯେଉଁ ରିଭରଟା, ସେ ରିଭର ବମ୍ରେ ବହୁତ ଜଣ ପାଣି ବି ନେଇକି ଯାଆନ୍ତି। शीत करी काला अरे धीरे धीरे अरे धीरे धीरे सिंदूरी रूप कमाइला अरे धीरे धीरे अरे धीरे धीरे।